হবে এটা বলে দিল actually মতে কথা কইবে জানিছ তো তুমি গাইতে না ମୁଁ ଜାଣିଲି ତମେ ଦିନେ ନା ଦିନେ ମୋହନଦାସ କରମଚନ୍ଦ ଗାନ୍ଧୀଙ୍କ ଭଳି ହବ ଏଇଟା ଥିଲା ନା ଡାଇଲଗ ଆଚ୍ଛା ଯଦି ଚକଲେଟର କଥା ଷ୍ଟାର୍ଟ ହେଲାଣି ତାହେଲେ ଗୋଟେ ମିଠା ମିଠା ଗୀତ ହେଇଯାଉ ଚକଲେଟ ଗୀତ ହେଇଯାଉ ଏତେ ଭଲ ମୁଁ ଗାଇନି କିନ୍ତୁ ଚେଷ୍ଟା କରିବି ଗାଇବା ପାଇଁ ମ୍ୟୁଜିସିଆନ ଭାଇମାନଙ୍କୁ ପ୍ରଣାମ ଜଣାଉଛି ପ୍ରଣାମ ଆଉ ମୁଁ ଟିକେ ଖଟା ଗାଏ ମତେ ଟିକେ ମିଠା କରେଇଦେବେ Thank you.